ଓଁ ନମଃ ଭଗବତେ ବାସୁଦେବାୟ। ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତୃତୀୟ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଯେ କର୍ତ୍ତବ୍ୟ କର୍ମ କର, କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ। ଅର୍ଜୁନଙ୍କର ଇଚ୍ଛା ହେଉନାହିଁ କର୍ମ କରିବାକୁ। ତାଙ୍କର ସେ ମାନିଛନ୍ତି ଯେ ଜ୍ଞାନ ହିଁ ଶ୍ରେଷ୍ଠ, ତ କର୍ମ କରିବା କ'ଣ ଆବଶ୍ୟକତା ଅଛି? ତାପରେ ଆମେ ଜାଣିବା ଶିବଙ୍କୁ ନେଇ ପାର୍ବତୀ ମଧ୍ୟ କ'ଣ କହିଛନ୍ତି ସାଧନା ଉପରେ। ଚାଲନ୍ତୁ ନା ଆରମ୍ଭ କରିବା। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜାୟ କର୍ମଣଃ ଶରୀର ଯାତ୍ରାପି ଚ ତେନ ପ୍ରସିଦ୍ଧୈଦ କର୍ମଣଃ। ତୁମେ ଶାସ୍ତ୍ରବିଧି ସମ୍ମତ କର୍ତ୍ତବ୍ୟ କର୍ମ କର, କାରଣ କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ ଏବଂ କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ସିଦ୍ଧ ହେବ ନାହିଁ। ଶାସ୍ତ୍ରରେ ବିହିତ ଓ ନିୟତ ଦୁଇ ପ୍ରକାର କର୍ମ କରିବାକୁ ଆଜ୍ଞା ଦିଆଯାଇଛି। ବିହିତ କର୍ମର ଅର୍ଥ ସାଧାରଣ ରୂପେ ଶାସ୍ତ୍ରାଜ୍ଞ ରୂପକ କର୍ମ, ବ୍ରତ, ଉପବାସ, ଉପାସନା ଇତ୍ୟାଦି। ଉକ୍ତ ସମସ୍ତ ବିହିତ କର୍ମ ପୂର୍ଣ୍ଣ ରୂପେ ପାଳନ କରିବା ଜଣକ ପକ୍ଷେ କଷ୍ଟକର, କିନ୍ତୁ ନିଷିଦ୍ଧ କର୍ମ ତ୍ୟାଗ କରିବା ସୁଗମ। ମିଛ କହିବା, ଚୋରି କରିବା, ହିଂସା କରିବା ଇତ୍ୟାଦି ନିଷିଦ୍ଧ କର୍ମ ତ୍ୟାଗ କଲେ ଯେତେ ଲାଭ, ବିହିତ କର୍ମ ନ କଲେ ସେତେ ଦୋଷ ନୁହଁ। ନିଷିଦ୍ଧ କର୍ମ ବର୍ଜିତ ହୋଇଗଲେ ବିହିତ କର୍ମ ସ୍ୱତଃ ହେବାକୁ ଲାଗେ। ନିୟତ କର୍ମର ଅର୍ଥ ହେଲା ବର୍ଣ୍ଣ, ଆଶ୍ରମ, ସ୍ୱଭାବ, ପରିସ୍ଥିତି ଅନୁସାରେ ପ୍ରାପ୍ତ କର୍ତ୍ତବ୍ୟ କର୍ମ, ଯଥା ଭୋଜନ କରିବା, ବ୍ୟବସାୟ କରିବା, ଘର ତୋଳିବା, ବାଟବଣା ପଥିକକୁ ବାଟ ଦେଖାଇବା ଇତ୍ୟାଦି। ଅର୍ଜୁନ ପ୍ରଶ୍ନ କରୁଛନ୍ତି, କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତେବେ ମୋତେ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତି? ଉତ୍ତରରେ ଭଗବାନ ଏଠାରେ କହୁଛନ୍ତି, ମୋ ମତରେ କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ। ଏହିପରି ଯୁଦ୍ଧ ରୂପକ ଘୋର କର୍ମରୁ ନିବୃତ୍ତ ହେବାକୁ ଅର୍ଜୁନଙ୍କର ବିଚାର ଥିବା ବେଳେ ଯୁଦ୍ଧ ରୂପକ ନିୟତ କର୍ମରେ ପ୍ରବୃତ୍ତ କରିବା ହେଉଛି ଭଗବାନଙ୍କ ବିଚାର। ଏଥିପାଇଁ ଆଗକୁ ଆମେ ଜାଣିବା ଆଉ କ'ଣ ନା, କାରଣ ଯଦି କର୍ମକୁ ତ୍ୟାଗ କରିବା ଦୋଷ ଲାଗେ, କର୍ମ ସହିତ ନିଜର ସମ୍ବନ୍ଧ ହୋଇଯାଏ। ଏଣୁ କର୍ମ ତ୍ୟାଗ ଅପେକ୍ଷା ନିୟତ କର୍ମ କରିବା ଶ୍ରେଷ୍ଠ। ଅନାସକ୍ତ ହୋଇ କର୍ମ କରିବା ମଧ୍ୟ ଆହୁରି ଶ୍ରେଷ୍ଠ, କାରଣ ଏପରି କଲେ କର୍ମର ସମ୍ବନ୍ଧ ଛି। ଅର୍ଜୁନଙ୍କ ମନରେ ଏହି ଭାବ ଜାତ ହୋଇଥିଲା ଯେ କର୍ମ ନ କଲେ ସେଥିରୁ ସ୍ୱତଃ ସମ୍ବନ୍ଧ ତୁଟିଯିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନାନା ପ୍ରକାର ଯୁକ୍ତି ଦ୍ୱାରା ତାଙ୍କୁ କର୍ମ କରିବା ପାଇଁ ପ୍ରେରିତ କରୁଛନ୍ତି। ସେହି ଯୁକ୍ତି ମଧ୍ୟରୁ ଗୋଟିଏ ଯୁକ୍ତିର ବର୍ଣ୍ଣନା କରି ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମକୁ ଅବଶ୍ୟ କର୍ମ କରିବାକୁ ପଡ଼ିବ। ଅନ୍ୟ କଥା ଛାଡ଼, କର୍ମ ନ କଲେ ତୁମ ଶରୀର ନିର୍ବାହ ବା ଖିଆପିଆ ମଧ୍ୟ ଅସମ୍ଭବ ହୋଇଯିବ। ଯେପରି ଜ୍ଞାନ ଯୁଗରେ ବିବେକ ଦ୍ୱାରା ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ, ସେହିପରି କର୍ମଯୁଗରେ ସୁଚାରୁ ରୂପେ କର୍ତ୍ତବ୍ୟ ପାଳନ କଲେ ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ। ଅର୍ଥାତ୍ ଜ୍ଞାନଯୋଗୀ ଅପେକ୍ଷା କର୍ମଯୋଗୀକୁ କୌଣସି ପ୍ରକାର ଛୋଟ ମାନିବା ଠିକ୍ ନୁହେଁ। କର୍ମଯୋଗୀ ଶରୀରକୁ ସଂସାରରେ ଭାବି ସଂସାର ସେବାରେ ଲଗାଇ ଦିଏ। ଶରୀର ପ୍ରତି ତାର କୌଣସି ଆତ୍ମୀୟତା ରହେ ନାହିଁ। ସେ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଯଥାକ୍ରମେ ସ୍ଥୂଳ ସୂକ୍ଷ୍ମ କାରଣ ସଂସାର ସହିତ ଏକତ୍ୱ ଅଛି ବୋଲି ମନେ କରେ। ବର୍ତ୍ତମାନ ଜାଣିବା ସାଧନା ସମ୍ବନ୍ଧୀୟ ମାର୍ମିକ କଥନ। ସାଧକ କଥା ବା କ'ଣ କହିବା? ଜଣେ ସାଧାରଣ ଲୋଭୀ ମନୁଷ୍ୟ ମଧ୍ୟ ଦୁଃଖ ଆଡ଼କୁ ଚାହେଁ ନାହିଁ। ପ୍ରାୟ ଦେଖାଯାଏ, ଝାଳ ବାହାରୁଥିଲେ, ଭୋକ ବା ଶୋଷ ଲାଗୁଥିଲେ, ଏପରିକି ଝାଡ଼ା ଲାଗୁଥିଲେ ମଧ୍ୟ ଯଦି କିଣାବିକା ଭଲ ଚାଲିଥାଏ, ତେବେ ଲୋଭୀ ବ୍ୟବସାୟୀ ସବୁ କଷ୍ଟ ସହିନିଏ। ଠିକ୍ ସେହି ଲୋଭୀ ବ୍ୟକ୍ତି ଭଳି ସାଧ୍ୟର ସାଧକର ନିଷ୍ଠା ରହିବା ଉଚିତ। ସାଧ୍ୟ ପ୍ରାପ୍ତି ବିନା ଶାନ୍ତି ନ ମିଳୁ, ଜୀବନ ବୋଝ ପରି ଲାଗୁ, ଖାଇବା ପିଇବା ଆରାମ ଆଦି କିଛି ହେଲେ ଭଲ ନ ଲାଗୁ ଏବଂ ହୃଦୟରେ ସାଧନା ପ୍ରତି ଆଦର ତତ୍ପରତା ରହୁ। ସାଧ୍ୟ ପ୍ରାପ୍ତି କରିବାକୁ ଉତ୍କଣ୍ଠା ହେଲେ ବିଳମ୍ବ ଅସହ୍ୟ ସତ, କିନ୍ତୁ ତା ଶୀଘ୍ର ପ୍ରାପ୍ତି ହେଉ ଏପରି ଇଚ୍ଛା ହୁଏ ନାହିଁ। ଉତ୍କଣ୍ଠା ଓ ଶୀଘ୍ର ପ୍ରାପ୍ତିର ଇଚ୍ଛା ମଧ୍ୟରେ ପ୍ରଭେଦ ଅଛି। ଆସକ୍ତି ପୂର୍ବକ ସାଧନା କରୁଥିବା ସାଧକ ସାଧନାରେ ସୁଖ ଭୋଗ କରେ। ତହିଁରେ ବିଳମ୍ବ ବାଧା ଆସିଲେ ତାର କ୍ରୋଧ ଆସେ, ସେ ସାଧନାକୁ ଦୋଷ ଦିଏ। ଆଦର ପ୍ରେମ ପୂର୍ବକ ସାଧନା କରୁଥିବା ସାଧକ ସାଧନାରେ ବିଳମ୍ବ ବାଧା ଆସିଲେ ବିକଳ ହୋଇ ଉଠେ, ତାର ଉତ୍କଣ୍ଠା ଆହୁରି ବେଶୀ ବଢ଼ିଯାଏ। ଏହା ହେଉଛି ଶୀଘ୍ରତା ଆଉ ଉତ୍କଣ୍ଠା ମଧ୍ୟରେ ଅନ୍ତର ଅଟେ। ଜାଣିବା ଆଜି ମାତା ପାର୍ବତୀ କ'ଣ କହିଥିଲେ। ଜନ୍ମ କୋଟି ଲଗି ରଗର ହମାରି, ବରଉଁ ସଭୁ ନତ ରହଉଁ କୁଆରୀ, ତଜଉଁ ନ ନାରଦ କର ଉପଦେଶୁ, ଆପୁ କହହି ସତବାର ମହେଶୁ। ଅର୍ଥ, ମାତା ପାର୍ବତୀ କହୁଛନ୍ତି, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ମୋର ଏହି ପ୍ରତିଜ୍ଞା ଅଟଳ ରହିବ ଯେ ମୁଁ କେବଳ ଶିବଙ୍କୁ ବରଣ କରିବି, ନଚେତ୍ କୁମାରୀ ହୋଇ ରହିବି। ସ୍ୱୟଂ ଶିବ ଯଦି 100 ଥର ମୋତେ ମନା କରନ୍ତି, ତଥାପି ମୁଁ ନାରଦଙ୍କର ଉପଦେଶ ଉଲ୍ଲଂଘନ କରିବି ନାହିଁ। ମାତା ପାର୍ବତୀଙ୍କ ଭାବନାରେ ଶୀଘ୍ରତା ନାହିଁ। ସେ ସାଧ୍ୟଠାରୁ ମଧ୍ୟ ସାଧନାକୁ ଅଧିକ ଆଦର ଦେଇଛନ୍ତି। ଏହି ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ନିମିତ୍ତ କରି ସାଧକମାନଙ୍କୁ ସାବଧାନ କରାଉଛନ୍ତି ଯେ ସେମାନେ ସେମାନଙ୍କ ସାଧନାରେ ମୁଖ୍ୟ ବାଧକ ହେଉଥିବା ଅନୁକୂଳତା, ସୁଖବୁଦ୍ଧିକୁ ତ୍ୟାଗ କରି ତତ୍ପର ହୋଇ କର୍ତ୍ତବ୍ୟ କର୍ମ କରିବାରେ ଲାଗିଯିବା ଉଚିତ। ମନୁଷ୍ୟଠାରୁ ଅଥବା ସକାମ ଭାବରେ କର୍ମ କରୁଥିବା ମନୁଷ୍ୟଠାରୁ ଯେ ଶ୍ରେଷ୍ଠ ତା ନୁହେଁ, କର୍ମ ତ୍ୟାଗ କରୁଥିବା ମନୁଷ୍ୟଠାରୁ, ବରଂ ସେ ଜ୍ଞାନଯୋଗୀଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ଭଗବାନଙ୍କ ମାର୍ମିକ କଥନକୁ ଆପଣ ନିଶ୍ଚିତ ହୃଦୟଙ୍ଗମ କରିପାରୁଥିବେ। ନିହାତି କମେଣ୍ଟ ବକ୍ସରେ କିପରି ଲାଗିଲା ଲେଖି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।